ପକୋଡ଼ା ଚିଲି କ'ଣ ମଞ୍ଚୁରିଆନ୍ ମଞ୍ଚୁରିଆନ୍ ଖାଇବ କି ହଉ ବନେଇବା ଆଉ ହେଁ ଘର ଦ୍ୱାରା ବନେଇବା ହଉ ଠିକ୍ ଅଛି। ତ ଜୟ ଜଗନ୍ନାଥ ଭାଇମାନେ ଦେଖିପାରୁଥିବେ ପୁଅ ଡିମାଣ୍ଡ ହିସାବରେ ତାର ଇଚ୍ଛା ହେଲା ଆଜି ଭାଇ ବାବା ମଞ୍ଚୁରିଆନ୍ ଖାଇବା। ଘରେ ଥିଲି ତ ଫ୍ରି ଟାଇମ୍ରେ ମଞ୍ଚୁରିଆନ୍ ଟିକେ ବନେଇବା ଘରେ କିଭଳିଆ କ'ଣ ପ୍ରିପାରେସନ୍ ପଡ଼ୁଛି ଆପଣ ଦେଖନ୍ତୁ। କଟିଂ ଷ୍ଟାର୍ଟ ହେଲାଣି ବନ୍ଧାକୋବି ଆଉ ଗାଜର ବିନ୍ସ। এটা ଆକ୍ଚୁଆଲି ଗୋଟେ ଚପିଂ ମେସିନ୍। এটা ବହୁତ ଏଫେକ୍ଟିଭ୍ ମାନେ ମେସିନ୍ଟା ମାନେ 10 ମିନିଟ୍ର କାମ ଆପଣ 1 ମିନିଟ୍ରେ ହେଇଯିବ ଏଇଭଳିଆ ଜିନିଷଟେ। ବହୁତ ମାନେ ଭଲ ଜିନିଷଟେ। ମୁଁ ଅନଲାଇନ୍ ଅର୍ଡ଼ର୍ କରିଥିଲି ଏଇ ଘର ୟୁଜ୍ ପାଇଁ ପ୍ଲସ୍ ମୋ ଦୋକାନରେ ୟୁଜ୍ ପାଇଁ ଦୋକାନ ବି କାମରେ ବି ୟୁଜ୍ ହୁଏ। ଏଟା ଦେଖନ୍ତୁ କେତେ ସୁନ୍ଦର ଗାଜର ବିନ୍ସ ଆଉ ବନ୍ଧାକୋବି ଦେଇଦେଲି ଚପିଂ କରି ଗୋଟେ ଫାଇନ୍ ଚପିଂ ପୁରା ମାନେ ନାଇଫ୍ରେ କଟିଂ କଲା ଭଳିଆ କାମ ସାଙ୍ଗେ ସାଙ୍ଗେ 1 ମିନିଟ୍ରେ ରେଡ଼ି। ଟି କାଟିବାକୁ ଯାଇଥିଲେ ନିହାତି ଧରିନିଅନ୍ତୁ 15 ମିନିଟ୍ ସମୟ ଲାଗିଥିଲା କିନ୍ତୁ ଦେଖନ୍ତୁ ଏମିତି 1 ମିନିଟ୍ରେ ଖାଲି ପ୍ରେସ୍ କରିବାର ଅଛି ରେଡ଼ି। ଏସବୁ ମୁଁ ଦେଇଦେଲି ଦେଖନ୍ତୁ ପିଆଜ କଞ୍ଚାଲଙ୍କା ଅଦା ଗାଜର ସବୁ ଏକାଥରକେ ଲୁଣଟା କଟିଂ କରି ପକାଇବାର ଥିଲା ଏକା ସାଙ୍ଗରେ ସବୁ ଦେଇକି ତାକୁ ଆଉ ଟାଇମ୍ ସେଭିଂ ହେଇଗଲା। ଦେଖନ୍ତୁ ସବୁ କେତେ ସୁନ୍ଦର ଚପିଂ ହେଲା। ଫାଇନାଲି ଚପିଂ କରିନେଲି ପୁରା ରେଡ଼ି। ତାପରେ ଏଥିରେ ଲୁଣ ପଡ଼ିବ। ଲୁଣଟା ଆକ୍ଚୁଆଲି ପକାଇବାର କାରଣ ହେଉଛି ବନ୍ଧାକୋବି ପ୍ଲସ୍ ଭେଜିଟେବୁଲ୍ ଯେତିକି ଏକ୍ସେସ୍ ପାଣି ଗୁଡ଼ା ଅଛି ତା ଦେହରେ ଲୁଣଟା ଗୋଳେଇ ଦେଲେ ସେଇଟା ବାହାରିଯାଏ। ତ ସେଟାକୁ ଆମେ ଭଲ ଗୋଳେଇକି 5 ମିନିଟ୍ ଛାଡ଼ିଦେବା। ପୁଣି ତାକୁ ହାତରେ ପ୍ରେସ୍ କରିକି ସବୁ ଏକ୍ସେସ୍ ପାଣିଟା ଆମେ ବାହାର କରିଦେବା। ଦେଖନ୍ତୁ ହିସାବରେ ପ୍ରେସ୍ କରିକି ପାଣିଟା ଏବେ ଟୋଟାଲ୍ ବହୁତ ପ୍ରବଳ ପାଣି ବାହାରିବ ଭାଇ ପ୍ରବଳ ପାଣି। ଦେଖନ୍ତୁ ଗୋଟେ ସ୍କୁଜ୍ରେ କେତେ ପାଣି ବାହାରି ଦେଖନ୍ତୁ ପରି ଭଲ କରି ଚୁପୁଡ଼ି ନେବେ। ଚୁପୁଡ଼ି ନେଲାଟା ୟା ଦ୍ୱାରା କ'ଣ হবে ଜାଣିଛନ୍ତି ନା ଆପଣ ଯେ କୋଟିଂଟା ମାରିବେ କର୍ଣ୍ଣଫ୍ଲାୱାର ମଇଦା ୟା ପରେ ଯେଉଁଟା ମାରିବେ ସେଟା ମାନେ ଏକ୍ସେସ୍ ହେବା ଆପଣ ଦରକାର ହେବନି ପ୍ଲସ୍ ଏକ୍ସେସ୍ ପାଣିଟା ବାହାରିଲେ ଟେଷ୍ଟଟା ଭଲ ଆସିବ। ତ ଲୁଣ ଅଲରେଡ଼ି ୟା ଦେହରେ ଆମେ ଦେଇଛନ୍ତି ଆଗରୁ। ଏବେ ଲୁଣ ଯେଟା ପକାଇବେ ମ୍ୟାରିନେସନ୍ ଟାଇମ୍ରେ যেটা ଅଳ୍ପ ପକାଇବେ କାହିଁକିନା ସେଥିରେ ଲୁଣ ଦିଆହେଇକି ସ୍କୁଇଜ୍ କରାହେଇଥିଲା ଲୁଣଟା ଦେହରେ ଅଛି ଅଳ୍ପ ପକାଇବେ ନହେଲେ ସେଟା ଲୁଣିଆ ଲାଗିବ ଲାଷ୍ଟକୁ। ତ ଗୋଲମରିଚ ଗୁଣ୍ଡ ଲୁଣ ଦିଆ ହେଇଗଲା ଦେଖନ୍ତୁ ଦିଆହେଇକି ଭଲ ଲଙ୍କାଟାକୁ ଧନିଆ ପତ୍ର ଆଉ ସବୁ ଦେଇକି ଆପଣ ଗୋଳେଇ ନେବେ ଆଉ କାହିଁକିନା ଅଦା ରସୁଣ ପିଆଜ ଆମର ଆଗରୁ ଦିଆହେଇ ଚପିଂରେ ଦିଆହେଇଥିଲା ଦେଇକି ମେସିନ୍ରେ ଏକାଥର କରିନେଇଥିଲେ। ଆପଣ ଚାହିଁଲେ ପରେ ଦେଇପାରିକି ଭଳିଆ ଚୁପୁଡ଼ି ସାରିକି ସବୁ ଲୁଣ ଗୋଳେଇକି ତାପରେ ବି ଦେଇପାରିବେ କିନ୍ତୁ ମୁଁ ଆଗତୁରା ଦେଇକି ତା ଦେହରେ ସର୍ଟକଟ୍ରେ କାମ କରିନେଇଥିଲି। ଦେଖନ୍ତୁ ଧନିଆ ପତ୍ର ଗୋଲମରିଚ ଲୁଣ ଦେଇଦେଲେ ଏବେ କର୍ଣ୍ଣଫ୍ଲାୱାର ଦେଇଯିବ। କର୍ଣ୍ଣଫ୍ଲାୱାର ବେଶୀ ଦେବେନି ଖାଲି ବାଇଣ୍ଡିଙ୍ଗ ପାଇଁ ବେଶୀ ଦେଲେ ବି ଭଲ ଲାଗିବନି ଏଟା ଶକ୍ତ ହେଇଯିବ। ଖାଲି କର୍ଣ୍ଣଫ୍ଲାୱାର ଖାଇଲା ଭଳିଆ ଲାଗିବ। ହାଲକା କୋଟିଂ ପାଇଁ ଯେତିକି ଦରକାର ସେତିକି ଦେବେ। ଦେଖନ୍ତୁ କର୍ଣ୍ଣଫ୍ଲାୱାର ଦେଇଦେଲି ମଇଦା ଅଳ୍ପ ଯଦି କର୍ଣ୍ଣଫ୍ଲାୱାର ହାଫ୍ କରି ଦେଉଛନ୍ତି ତା ମଇଦା ତାର ଅଧା ଜାଣିଛନ୍ତି ନା ଖାଲି କୋଟିଂ ପାଇଁ ଦେଇଦେବେ। ଦେଖନ୍ତୁ ଏଇଟା ଗୋଳେଇ ନେବେ ଭଲସେ ଗୋଳେଇ ନେବେ ବେଶୀ ପ୍ରେସ୍ କରିବେନି ହାଲକା ହାତରେ ଗୋଳେଇବେ। ବେଶୀ ପ୍ରେସ୍ କଲେ ପୁଣି ପାଣି ଛାଡ଼ିବ କାରଣ ପୁରା ପାଣିଟା କ୍ଲିୟର୍ ହେଇନାହିଁ ନା ଆପଣଙ୍କୁ ଆଉ ପାଣି ଦେବାକୁ ପଡ଼ିବନି ଯେତିକି ସେଥିରେ ଅଛି ମଏଶ୍ଚର୍ ଅଛି ଯେତିକି ପାଣି ଅଛି ସେଥିରେ ସେ ହେଇଯିବ। ଦେଖନ୍ତୁ ଠୋପାଏ ପାଣି ଦେଇନି ଯାହା ଥିଲା ସେଥିରେ ଗୋଳେଇ ଦେଇଛି। ତେଲ ଏପଟେ ଗରମ ହେଇକି ରହିଛି ତେଲ ଛାଡ଼ିବା ମାନେ ମିଡ଼ିୟମ୍ ହାଇଟ୍ରେ ଛାଡ଼ିବେ ବେଶୀ ହାଇ ହିଟ୍ରେ ଛାଡ଼ିବେନି ଭିତରେ କଞ୍ଚା ରହିଯିବ ଉପରେ ଆପଣଙ୍କର କଲର୍ ଆସିଯିବ। ତ ଦେଖନ୍ତୁ ମିଡ଼ିୟମ୍ ହିଟ୍ରେ ଛାଡ଼ିକି 5 ମିନିଟ୍ 10 ମିନିଟ୍ ଭିତରେ ତାକୁ ଫ୍ରାଏ କରିବେ। ସ୍ଲୋ ହିଟ୍ରେ ଫ୍ରାଏ କରିବେ ଭଲ ଲାଗିବ ଭିତରେ କଞ୍ଚା ରହିବନି ଭିତରେ କୁକ୍ ହେଇଯିବ ଆଉ ଖାଇବାକୁ ଭଲ ଲାଗିବ। ବଲ୍ସ ଗୁଡ଼ା ଦେଖନ୍ତୁ ଛୋଟ ଛୋଟ ବଲ୍ସ କରି ଛାଣି ନେବେ ଏଇଭଳିଆ ଟାଇମ୍ ନେଇକି ଛାଣିବେ ମାନେ ବେଶୀ ହାଇ ହିଟ୍ରେ ଛାଡ଼ିଲେ ସେଇଟା ଜିନିଷଟା କଞ୍ଚା ରହିଗଲେ ବି ଭଲ ଲାଗିବନି। ଦେଖନ୍ତୁ କେତେ ଆରାମସେ ମୁଁ ତାକୁ ଛାଣି ନେଉଛି ସବୁ ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ 1 ମିନିଟ୍ ଭିତରେ ବାହାରିଯିବ। ଦେଖନ୍ତୁ ବଲ୍ ଗୁଡ଼ା ଆମର ରେଡ଼ି ହେଇଗଲା। ଦେଖନ୍ତୁ ଫାର୍ଷ୍ଟ ଷ୍ଟେଜ୍ରେ ମୁଁ ଏତିକି କାଢ଼ିନେଲି ତାପରେ ଗୋଟେ କରି ଆପଣ ସବୁ ବନେଇ ନେବେ ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଗୋଲ୍ଡେନ୍ କଲର୍ ଏଭଳିଆ ଆପଣ ସବୁ ବନେଇ ନେବେ ମୁଁ ଯେଭଳିଆ ବନଉଛି ଦେଖନ୍ତୁ। ତାପରେ ଗ୍ରେଭିଟା ବନେଇବା ଗ୍ରେଭିଟା ବନେଇକି ଗ୍ରେଭି ପାଇଁ ଆପଣଙ୍କ ଦରକାର ହେବ କ୍ୟାପ୍ସିକମ୍ ପିଆଜ ଆଉ ଅଦା କଞ୍ଚା ଲଙ୍କା ରସୁଣ ତାକୁ ସବୁ ସାଇଡ଼୍ରେ କଟିଂ କରିନେବେ। ଏଇଟା ଫ୍ରାଏ କରିସାରିଲା ପରେ ଆମେ ଗ୍ରେଭିଟା ଯାଇ ବନେଇବା ଆଉ ଦେଖନ୍ତୁ ଗ୍ରେଭି ବନେଇବା। ଦେଖନ୍ତୁ ତେଲ ଗରମ ହେଇଗଲା ଅଦା ରସୁଣ କଞ୍ଚା ଲଙ୍କା ମୁଁ ମେସିନ୍ ନେଇ ଚପ୍ କରୁଛି ସବୁ
हाथ तो मैं टोटाल यूज मतलब नाइफ टोटाल यूज करना है। देखो अदा रसुण कंचा लଙ୍କା देगी आगे तक ब्राउन करनी हल्का तापर कैप्सिकम पियाज और टमाटो अल्प देवे। टमाटो अल्प देले टेस्ट भल आसे। मंचुरियन एक्चुअली अल्प टमाटो जाए से रोड साइड जो बनाऊँ स्ट्रीट साइड आपको फॉलो करना करेंगे सी प्रॉफिट जहाँ बनाऊँ कि घर पर बनाऊँ इनग्रीडियंट्स भल यूज करेंगे भल जिनस यूज करेंगे खाइबा भी भल। देखो टमाटो अल्प देखिए मतलब हल्का खाली टच करने कैप्सिकम पियाज देगी हल्का बेसी नहीं कैप्सिकम पियाज देलापर पानी छाड़ अल्प समय 2 मिनट खाली टच करने। देखो तापर सस गुड़ा ऐड करेंगे। सस ए आप दरकार हम सोया सस चिली सस मुझे ग्रीन चिली सस यूज कर स्पाइसी कम रहा ना प्लस भिनेगार भी कम कर। देखो ग्रीन चिली सस सोया सस और टमाटो केचप 3टा ऐड कली। देखो आपको जब बेसी स्पाइसी दरकार कंचा लଙ୍କା ना रेड चिली आप भी यूज करेंगे। देखो धनिया पत्र अल्प धनिया पत्र पुआ मोर इे पूरा माने अस्ते अस्ते जाने खाई गले बाबा मंचुरियन मैं चल। देखो वो पूरा व्यस्त रेडी देखो मंचुरियन बॉल गुड़ा छड़ा जी बर्तमान पूरा एकदम रेडी केते सुंदर कलर आछे। देखो ग्रेवी टमाटो टमाटो द्वारा भल ग्रेवी कलर भी आसे कौन लंका पाउडर जीरा पाउडर किसी भी ऐड हेनी जहाँ देखिले रेसिपी से लुण लुण ऐड करेंगे ग्रीन चिली और टमाटो केचप। देखो पूरा सुंदर कलर आसे पानी बेसी देवेनि पानी बेसी देले भल लगे। देखो रेडी होगा मंचुरियन पुआ खाया रेडी बस मोबाइल देखो खाइब आजिकल पिला जानते तो मोबाइल ना खादी जाऊनी तो थाली तार रेडी सब मंचुरियन राइस पापड़ आ डाली। देखो से खाई कह टेस्ट केमती आम स्टार्ट करवा मामा तो खोज। देखो खाई ता फेवरेट जिनस मंचुरियन तार केमी तो मामा पचार कौन लगुच कह टेस्टी देखी देखो टेस्टी चलो आम खाଇବା। आप वीडियो भल लगे कमेंट शेयर सब्सक्राइब करेंगे।